ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ग्रंथराज श्रीमद् भागवतम की जय। हरे कृष्ण। जय जगन्नाथ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ଓଡ଼ିଆ ପ୍ରଥମ ସ୍କନ୍ଦ। ବର୍ତ୍ତମାନ ମୁଁ ପାଠ କରିବି ପ୍ରଥମ ସ୍କନ୍ଦର ନବମ ଅଧ୍ୟାୟ। ସରଶଯ୍ୟା ସାଇ ଭୀଷ୍ମଙ୍କ ନିକଟକୁ ଯୁଧିଷ୍ଠିରଙ୍କ ଆଗମନ ଏବଂ ଭୀଷ୍ମଙ୍କ ମହାପ୍ରୟାଣ। ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୋପି ଭୀଷ୍ମ ଅନୁରାଗେ କୃଷ୍ଣ ଚରଣେ ସ୍ତୁତିବାଦ। ନବମ ଅଧ୍ୟାୟ ସମ୍ବାଦ। ସୂତ ଉବାଚ ହେମନ୍ତେ ପ୍ରାଣୀ ଭଦ ଭୟ ନିବେଦି ଧର୍ମ ରତନୟ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଜହ୍ନି ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତା ସଜ ହୋଇଲେ ଯେଝା ରଥେ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ। ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଏ ବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟେ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ। ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷିଗଣେ ଅପରେ ରାଜା ଋଷିମାନେ। ବ୍ରହ୍ମର୍ଷି ଦେବ ଋଷିଗଣେ ଅପରେ ରାଜ ଋଷିମାନେ। ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖି ବାର ଅର୍ଥେ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ରେଣୁକାସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ। ତ୍ରିତ ଅସିତ ବୃଷମଦ ଗୌତମ କକ୍ଷୀ ବାଣସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବ ମୁନିଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହାଧୀର। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ। ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତେ ଏ ପାଞ୍ଚ ଭାଇ କୁନ୍ତି ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ରଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟ ତରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କୁଳବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ ପ୍ରାଣୀଏ କାଳର ଆୟତ। ସେ କାଳ ବସେ ସର୍ବେ ଚଳି ପବନେ ଯେହ୍ନେ ଘନାବଳି। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ
ତାହା ତ କେହି ନ ଜାଣଇ, କେ ଜାଣିପାରେ ତାର ଗତି। ଜହ୍ନି ପଣ୍ଡିତେ ଭ୍ରମ ହନ୍ତି, ସଂସାର କର୍ମର ଆୟତ। ଏହା ତୁ ସଂସାର କର୍ମର ଆୟତ, ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ହିଁ ନ ଭାଳ, ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରି। ଏହାର ଭାବ, ଏହାର ଅନୁଭାବ ଗତି, କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି, କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି, ମାତୁଳ ସୁତ ପ୍ରାୟମଣି। ପ୍ରିୟ ସୁହୃଦ ମିତ୍ର ପରି, ସଚିବ ବୁଦ୍ଧି କିଆଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ, ପେଶିଲୁ 5 ଗ୍ରାମ ମାରି। ସୁହୃଦ ପଣେ ସ୍ନେହ କରି, ରଥେ ସାରଥି ପଣେ ବରି। ଜହ୍ନୁ ଏ ପ୍ରଭୁ ଭାବଗ୍ରାହୀ, ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ, ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ଧିତେ, ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ, ମିଳିଲା ଶର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ, ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର, ଏମନ୍ତ ମହିମା ଯାହାର। ସେ ଦେବ ଭଗବାନ, ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ସହିତ ବଦନ। ଚକ୍ର ସହିତେ 4 ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ସୁତ ଉବାଚ, ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମଚନ୍ଦନ ମନେ ଗୁଣି। ଭୀଷ୍ମକୁ ଶର ତଳ୍ପେ ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ, ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି, ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜଧର୍ମ, ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାগে ଯେତେ କରି, ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେ ବା ଧର୍ମ, ଯେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି, ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ, ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ ଧର୍ମ, ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ, ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟଧାମ, ଉତ୍ତରାୟଣ ଯାର ନାମ। ସେ କାଳ ଆଗ ମନ ଦେଖି, ସଂକୋଚ କଲେ ବେନି ଆଖି। ସହସ୍ର ବଚନ, ଶୁଣାଇ ହୋଇଲେ ମୌନ। ତତ୍କ୍ଷଣେ ବିଷ୍ଣୁ ଭାବ ଘେନି, ଗଙ୍ଗାନନ୍ଦନ ହେଲେ ତୁନି। ସର୍ବୁ ସଂହରି ଦୃଷ୍ଟି ମନ, କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି, ଚତୁରଭୁଜ ପରକାଶୀ। ପୀତ ବସନ କଟି ଭାଗେ, ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି, ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି, ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା, ତତ୍କ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ, ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ, ଏମନ୍ତ ଭାବେ ମନ ମୋର, ତୃଷ୍ଣାବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ, ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ, ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ସୁସୁଖେ
स्वसुखे ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ ପୀତବସନ କଟି ଶୋହେ ପ୍ରକାଶେ ରବି ରଶ୍ମି ପ୍ରାୟ ଅଳକା ଆବୃତ କପୋଳ ବିରାଜେ ବଦନ କମଳ ଅର୍ଜୁନ ସଖା ପାଦ ତଳେ ମୋଚିତ ରହୁ ସୁନିଶ୍ଚଳେ ସଂଗ୍ରାମେ ଅଶ୍ୱ ଧୂଳିକାଏ ଶିରବଦନ ଧୂଳିମୟେ ବିରାଜେ ସ୍ୱେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ ମୋହର ତୀକ୍ଷ୍ଣ ବାଣପନ୍ତି ଯାର କବଚେ ଝୁଲକନ୍ତି ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ ଯେ ହରି ଅର୍ଜୁନ ବଚନେ ରଥ ନିର୍ବିଶି ମଧ୍ୟସ୍ଥାନେ ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରଶନ୍ୟେ ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ ଅନେକ ଆତ୍ମ ବିଦ୍ୟା ଦେଲା ତାହାର କୁମତି ହରିଲା ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି ମୋହର ତୁଲ୍ୟେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି ଦକ୍ଷିଣେ ଚକ୍ର ଘେନି ହସ୍ତେ ରଥୁ ଧାଇଲା ଭୂମିଗତେ ସ୍ୱଧର୍ମ ସମରେ ଉପେକ୍ଷୀ ସିଂହ ଯେସନେ ଗଜ ଦେଖି ଧାମନ୍ତେ ଅବନିକମ୍ପିଲା ଉତ୍ତରୀ କନ୍ଧୁ ଉଡ଼ିଗଲା ଚକ୍ର ଉଚ୍ଚାଇ ମହାକୋପେ ମିଳିଲା ମୋହର ସମୀପେ ମୁଆତ ତାଇ ପଣେ ସନ୍ଧି ଅନେକ ବାଣ ଋଷେ ବିନ୍ଧି ମୁଆତ ତାଇ ପଣେ ସନ୍ଧି ଅନେକ ବାଣ ଋଷେ ବିନ୍ଧି ବିଚ୍ଛିନ୍ନ କଲି ସ୍ନେହା ଅଙ୍ଗେ ଦେଖି ଧାଇଲା ଅତି ବେଗେ ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି ଭୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ ସଂଗ୍ରାମ କରି ଯେତେ ମଲେ ମୋ ମୁଖ ଦେଖି ତରିଗଲେ ଏବେ ମୋହର ଅନ୍ତକାଳେ ମୋ ଚିତ୍ତ ରମୁ ତାପୟରେ ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ ତାହାର କୃତ୍ୟ ଅନୁସରି ଉନ୍ନାଦେ ତା ଭାବ ଆଚରି ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶେ ମୋର ଆଗେ ଯାହାର ଜନ୍ମ ଜଣା ନାହିଁ ଜାତ ହୁଁ ଜାତ ସର୍ବଦେହି ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣିକ ହୃଦେ ଯେ ବସଇ ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି ସୁତ ଉବାଚ ଗୋବିନ୍ଦେ କରିଣ ସଙ୍ଗତି ମନ ବଚନେ ଦୃଷ୍ଟିବୃତ୍ତି ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲ୍ୟେ ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେନେ ଦିନ ଅନ୍ତେ ଦକ୍ଷିଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ
ସାଧୁ ଶବଦ ଶୂନ୍ୟେଶ୍ୱରେ ପୁଷ୍ପ ବରଷେ ନିରନ୍ତରେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦେହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ ଉଠି ସକଳେ ତୋଷଚିତେ ଗୃହେ ଚଳିଲେ ଯେଝା ମତେ ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ ଗୋବିନ୍ଦ ଧୃତ ରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ ସେ ରାଜ ଧର୍ମେ ରାଜ୍ୟ କଲା ଯା ପିତୃ ପିତା ମହେ ଥିଲା ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମ ଅଧ୍ୟାୟ ସମାପ୍ତ। ହରେ କୃଷ୍ଣ ଜୟ ଜଗନ୍ନାଥ। ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय। ग्रंथराज श्रीमद् भागवतम की जय।